ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆଜିର ବ୍ୟଙ୍ଗ କବିତା ଜିତୁ ମୁଣ୍ଡା ସାହା ଉପରବାଲା। ଜିତୁ ମୁଣ୍ଡା ତାର ଭଉଣୀ କଙ୍କାଳ କାନ୍ଧେଇକି ବ୍ୟାଙ୍କ ଗଲା। ଜିତୁ ମୁଣ୍ଡା ତାର ଭଉଣୀ କଙ୍କାଳ କାନ୍ଧେଇକି ବ୍ୟାଙ୍କ ଗଲା। ଗରିବ ଗୁରୁବା ଲୋକଙ୍କୁ ଠକିବା ସିଷ୍ଟମ ଏମିତି, ଅଫିସର କହି ବ୍ୟାଙ୍କ ଏବେ ଠକିଦେଲା। ଗରିବ ଗୁରୁବା ଲୋକଙ୍କୁ ଠକିବା ସିଷ୍ଟମ ଏମିତି, ଅଫିସର କହି ବ୍ୟାଙ୍କ ଏବେ ଠକିଦେଲା। ତା ଭାଗ୍ୟ ଉଦୟ ହେଲା, ଆପ୍ ଦଳ ସହ ନାନା ଅନୁଷ୍ଠାନ ତାକୁ ସହାୟତା କଲା। ଆପ୍ ଦଳ ସହ ନାନା ଅନୁଷ୍ଠାନ ତାକୁ ସହାୟତା କଲା। ବଡ଼ ତ ଉପରବାଲା, ଛପର ଫାଡ଼ିକି ଦେଇଥାଏ ସିଏ, ମେଲି ଦିଏ ଟଙ୍କା ଡାଲା। ଛପର ଫାଡ଼ିକି ଦେଇଥାଏ ସିଏ, ମେଲି ଦିଏ ଟଙ୍କା ଡାଲା। ଦୁର୍ନୀତି ଅନ୍ୟାୟ ବଢ଼ି ବଢ଼ି ଚାଲେ, ପ୍ରଶାସନ ଏଠି କାଲା। ପ୍ରଶାସନ ଏଠି କାଲା, ସବୁ ଏଠି ଖୋଲାମେଲା। ହଁ ଭାଇ, ସବୁ ଏଠି ଖୋଲାମେଲା। ତାର ପାଟି ଚୁପ୍ କରିଦେବେ ଗୁଣ୍ଡା, ତାର ପାଟି ଚୁପ୍ କରିଦେବେ ଗୁଣ୍ଡା। ଯିଏ ବି କରିବ ହେଲା, ଯିଏ ବା କରିବ ହେଲା, ସବୁ ସାହାତ ଉପରବାଲା। ଆଜ୍ଞା, ସବୁ ସାହାତ ଉପରବାଲା। ଧନ୍ୟବାଦ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ।